କାଉ ହେଉଛି ଏକମାତ୍ର ପକ୍ଷୀ ଯିଏ ଚିଲକୁ ଠେଲିବାକୁ ସାହସ କରେ। ସେ ଚିଲର ପିଠିରେ ବସି ବେକରେ କାମୁଡ଼ିଥାଏ, କିନ୍ତୁ ଚିଲ ଏହାର କୌଣସି ଉତ୍ତର ଦେଇନଥାଏ କିମ୍ବା କାଉ ସହିତ ଲଢ଼େ ନାହିଁ, ସମୟ ବି ନଷ୍ଟ କରେ ନାହିଁ। କେବଳ ନିଜ ଡେଣା ଖୋଲି ଆକାଶରେ ଉଚ୍ଚରେ ଉଠିବା ଆରମ୍ଭ କରେ। ଉଡ଼ାଣ ଯେତେ ଅଧିକ ହୁଏ, କାଉ ପାଇଁ ନିଶ୍ୱାସ ନେବା ସେତେ କଷ୍ଟକର ହୁଏ ଏବଂ ତାପରେ ଅମ୍ଳଜାନ ଅଭାବ ହେତୁ କାଉ ତଳେ ପଡ଼ିଯାଏ ଓ ମରିଯାଏ। ଆଜି ପର୍ଯ୍ୟନ୍ତ ଯେଉଁ କାଉ ଏହା ଚେଷ୍ଟା କଲା, ତାର ଦୁର୍ଭାଗ୍ୟ ଥିଲା ଓ ସେ ମୃତ୍ୟୁବରଣ କଲା। ଏହା ହେଉଛି କାଉର ଦୁର୍ଭାଗ୍ୟ, କାରଣ ସେ କେବେ ନିଜକୁ ପରିବର୍ତ୍ତନ କରିବାକୁ ଚାହେଁ ନାହିଁ, କେବଳ ନିଜକୁ ଅତି ଚତୁର ବୋଲି ଥାଏ। ବନ୍ଧୁଗଣ, ତୁମେ ମଧ୍ୟ ତୁମର ଚତୁର୍ଦିଗର ମାନବମାନଙ୍କ ପରି କାଉ ଭଳି ସମୟ ନଷ୍ଟ କରିବା ବନ୍ଦ କରନ୍ତୁ। ନିଜେ ନିଜ ବୁଦ୍ଧି ବଳରେ ଉଚ୍ଚତାରେ ଚଢ଼ି ଯାଆନ୍ତୁ। ଗମ୍ଭୀର ସନ୍ଧାନକାରୀ ପରି ନିଜ କାର୍ଯ୍ୟରେ ବୁଡ଼ି ରୁହନ୍ତୁ। ଲୋକେ ତୁମକୁ ପରିହାସ କରିବେ ଏବଂ ଦିନେ ସେମାନେ ତଳେ ପଡ଼ି କାଉ ପରି ଅଦୃଶ୍ୟ ଓ ସମାପ୍ତ ହୋଇଯିବେ, ଆଉ ତୁମେ ନିଃସନ୍ଦେହ ସଫଳତାକୁ ହାସଲ କରିବ।